ରିଲ୍ସ ପାଇଁ ବାୟା ହେଲେ କନିଆ। ଚଳନ୍ତା କାର୍ର ବୋନେଟ୍ ଉପରେ ବସି କରୁଥିଲେ ଭିଡିଓ, କଟିଗଲା ଚାଲା। ଆଜିକାଲିକା ଯୁବପିଢ଼ି ରିଲ୍ସ ପାଇଁ ବାୟା ହୋଇ ରାସ୍ତାଘାଟରେ ବି ନାଚୁଛନ୍ତି, ନା ମାନୁଛନ୍ତି ରାସ୍ତାଘାଟ, ନା ରଖୁଛନ୍ତି ଲୋକଲଜ୍ଜା। ତେବେ ଏବେ ଏପରି ଏକ ଭିଡିଓ ଭାଇରାଲ ହୋଇଛି ଯାହାକୁ ଦେଖିଲେ ଆପଣ ବି ହୋଇଯିବେ ଚକିତ। ଜଣେ ନବବଧୂ ନିଜ ରିଲ୍ସରେ ଫଲୋର୍ସ ବଢ଼ାଇବା ପାଇଁ କାର୍ର ବୋନେଟ୍ ଉପରେ ବସି କରୁଥିଲେ ରିଲ୍ସ, ହେଲେ କନ୍ୟା ଜଣଙ୍କ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କ ଉପରେ 16,500 ଟଙ୍କାର ଜୋରିମାନା ଲାଗିଛି। ରବିବାର ଏହି ଘଟଣା ପ୍ରୟାଗରାଜର ସାମ୍ନାକୁ ଆସିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଜଣେ ଯୁବତୀ କନ୍ୟା ବେଶରେ ଚଳନ୍ତା କାର୍ର ବୋନେଟ୍ରେ ବସି ରିଲ୍ ତିଆରି କରୁଛନ୍ତି। ଭିଡିଓଟି ଭାଇରାଲ ହେବା ପରେ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ନଜରକୁ ଆସିଥିଲା। ମାମଲାରୁ ଜଣାପଡ଼ିଛି ଯେ ଯୁବତୀଙ୍କ ନାମ ବର୍ଣ୍ଣିକା। କିଛି ଦିନ ତଳେ ସେ କନ୍ୟା ବେଶରେ ମଧ୍ୟ କାର୍ ବୋନେଟ୍ ଉପରେ ବସି ଭିଡିଓ କରୁଥିଲେ ଏବଂ ଫଟୋ ଉଠାଇଥିଲେ। ଆଉ ଏହା ମଧ୍ୟ ଜାଣିବାକୁ ମିଳିଛି ଯେ ବର୍ଣ୍ଣିକା କିଛି ମାସ ତଳେ ହେଲମେଟ୍ ନ ପିନ୍ଧି କନ୍ୟା ପୋଷାକରେ ସ୍କୁଟର ବି ଚଳାଉଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।